ଥରେ ଠାକୁର ନିର୍ଭୟ ବସିଛନ୍ତି। ଠାକୁରଙ୍କୁ ଜଣେ ପ୍ରଶ୍ନ କଲେ, ତଥାପି ସମସ୍ତେ ଆପଣଙ୍କର ଏହି କଥା ଗୁଡ଼ିକୁ ଗ୍ରହଣ କରିବେ କି? ମୁସଲମାନ ଖ୍ରୀଷ୍ଟିଆନ ମାନେ ଆପଣଙ୍କ କଥା ଗୁଡ଼ିକୁ ଗ୍ରହଣ କରିବେ କାହିଁକି? ସେ ଠାକୁର କହୁଛନ୍ତି, ଗ୍ରହଣ କରିବା ବା ନ କରିବା ସେମାନଙ୍କର ଇଚ୍ଛା। କାହାକୁ ବି ମୋର ଜଣାଗୁଡ଼ିକୁ ଅନୁସରଣ କରିବାକୁ ଜିଦ୍ କରିବି, ଏ ପ୍ରକାର ଦୁଷ୍ଟଟା ମୁଁ ଆପୋଷଣ କରେ ନାହିଁ। ତେବେ ଏକଥା ଠିକ୍, ମୁଁ କନଭର୍ଟ ନୁହେଁ, କିନ୍ତୁ ଇସଲାମ ମୋର ଧର୍ମ ଅତି ନିଶ୍ଚୟ। ପୂର୍ବତନଙ୍କ ଠାରୁ ମୁଁ ମୋର ଯାହା କିଛି ଗଜେଇ ଉଠିଛି, ଆଉ ପୂର୍ବତନ ହିଁ ମୋର ଦୀକ୍ଷା। ଯଦି ମୋ ଭିତରେ କିଛି ହୋଇଥାଏ ତାହା ସେହି ପ୍ରେରଣା ହିଁ କରିଛି, ଯାହାକି ପୂର୍ବତନ ମାନଙ୍କୁ ଯଥାଯଥ କରି ଉଛୁଳାଇ ଦେଇ ମୁଁ ଯାହା ସେଥିରେ ଇନଭଲ୍ଭ କରି ତୋଳିଛି। ମୁଁ କାହାକୁ ମୋ ଜଣାଗୁଡ଼ିକୁ ଅନୁସରଣ କରିବାକୁ ଯଦିଓ ନ କୁହେ, କିନ୍ତୁ ପୂର୍ବତନ ସେ ଯେ ହିଁ ହେଉ, ଯେଉଁ ଜାତି ହିଁ ହେଉ, ଯେଉଁ ବର୍ଣ୍ଣ ହିଁ ହେଉ, ଆଉ ଯାହା ହିଁ ହେଉନା କାହିଁକି, ଆଲ୍ହା ଓ ପ୍ରେରିତ ପୁରୁଷଙ୍କ ଯେଉଁମାନେ ଭକ୍ତ ସେମାନଙ୍କୁ କେବେ ବି ଉଲ୍ଲଙ୍ଘନ କରନା। ଯଦି କେହି ଅବିଶ୍ୱାସ କରନ୍ତି ସେମାନେ ଅବିଶ୍ୱାସୀ।